ବାଟରେ ଗଲାବେଳେ ଏତେ ଜୋରସେ ବର୍ଷା ହେବ ବୋଲି ମୁଁ କେବେ ଭାବି ହିଁ ନଥିଲି। ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome and welcome back to my mini vlog। ତ ସକାଳୁ ସକାଳୁ ଉଠିକି ଦେଖେ ତ ନୂଆ ମେହମାନ ଆସନ୍ତି, ମାନେ ଏଇ ମୋର ପିମ୍ପଲ୍। ତ ମୁଁ କ'ଣ ଆଉ କରିବି? ତ ସେଥିପାଇଁ ମନ ଦୁଃଖରେ ମୁଁ ଚାଲି ଯାଇଥିଲି ମୋ ବ୍ୟାଗ୍ ପ୍ୟାକ୍ କରିବା ପାଇଁ। ଯେହେତୁ ମୋତେ ଆଜି ଯିବାର ଥିଲା, ତ ସେଥିପାଇଁ ମୁଁ ବ୍ୟାଗ୍ ପ୍ୟାକ୍ ବି ମୋର ସାରି ନେଇଥିଲି। ବ୍ୟାଗ୍ ପ୍ୟାକ୍ ସାରି ଦେଇକି ମୁଁ ଚାଲି ଯାଇଥିଲି ରେଡ଼ି ହେବା ପାଇଁ। ତ ମୁଁ ଏଇଠି ପୁରା ରେଡ଼ି ହେଇଯାଇଥିଲି। ତାପରେ ଆମେ ଚାଲି ଯାଇଥିଲୁ। ବାଟରେ ଜୋରସେ ବର୍ଷା ହେଲା, ତ ସେଥିପାଇଁ ବାପା ଆଉ ମୁଁ ରେନିକୋଟ୍ ବି ଆମେ ପିନ୍ଧି ଦେଇଥିଲୁ। ତାପରେ ଆମେ ସକାଳୁ ଯେହେତୁ ବହୁତ ସକାଳୁ ଆସିଥିଲୁ, ତ ସେଥିପାଇଁ ବ୍ରେକଫାଷ୍ଟ କରିନଥିଲୁ। ତ ମୁଁ ଏଇ ହୋଟେଲରେ ଆସିକି ବ୍ରେକଫାଷ୍ଟ କରିନେଇଥିଲି। ତ ଆମେ ଯେତେ ଥର ବି ଯାଉ ଭୁବନେଶ୍ୱର, ତ ଏଇ ହୋଟେଲରେ ହିଁ ଆମେ ବ୍ରେକଫାଷ୍ଟ କରୁ। ମୋତେ ଏଇଠି ବାହାର ବ୍ରେକଫାଷ୍ଟ ସବୁ ଭଲ ଲାଗେ। ତ ଖାସ କରି ଏଇଠିକାର ଦହିବରା ତ ବହୁତ ଫେମସ୍। ପାଗ ଟିକେ ଖରାପ ହେବା ଯୋଗୁଁ ଆଜି ଦହିବରା ହେଇନଥିଲା, ତ ମୁଁ ବାଧ୍ୟ ହୋଇକି ଆଳୁଚପ ତରକାରୀ ମଗେଇ ଦେଇଥିଲି। ତ ବାପା ପଛରେ ଏଇଠି ଛେନାପୋଡ଼ ବି ମଗେଇ ଦେଇଥିଲେ। ତ ଆମେ 2 ଜଣ ଏଇଠି ବ୍ରେକଫାଷ୍ଟ କରିଦେଇକି ଚାଲି ଯାଇଥିଲୁ। ତ ବାପା ଏଇଠି ବିଲ୍ କରିଦେଉଛନ୍ତି। ତାପରେ ଆମେ ଚାଲି ଯାଇଥିଲୁ ଆମ ବାଟରେ। ଏକ ଦେଢ଼ ଘଣ୍ଟା ଧରିକି ଗାଡ଼ି ଚଲେଇଲା ପରେ ଆମେ ଏଇଠି ଟିକେ ରେଷ୍ଟ ବି ନେଇଯାଇଥିଲୁ। ତ ମୋତେ ତ ବହୁତ ଜୋରସେ ବୋରିଂ ଲାଗୁଥିଲା। ମୋ ମନରେ ଖାଲି ଥିଲା, କେତେବେଳେ ଯାଇ ଆମେ ପହଞ୍ଚିବୁ? ତ ଆମେ ଚାଲି ଯାଇଥିଲୁ ଆମ ବାଟରେ। ତ ସାଙ୍ଗମାନେ, ଆପଣମାନେ ବୋର୍ଡିଂ ଦେଖି ତ ଜାଣିସାରିଥିବେ ଆମେ ଆକ୍ଚୁଆଲି କୁଆଡ଼େ ଯାଉଛୁ। ଆଜ୍ଞା ହଁ, ଆମେ ସକାଳୁ ସକାଳୁ ଭୁବନେଶ୍ୱର ହିଁ ଆସୁଥିଲୁ। ଯେହେତୁ ମୋର ଅର୍ଜେଣ୍ଟ କାମ ଥିଲା, ତ ସେଥିପାଇଁ ସକାଳୁ ସକାଳୁ ଆଉ ବର୍ଷାରେ ବି ଆସିବାକୁ ପଡ଼ିଲା। ତାପରେ ପୁଣି ବାବାଙ୍କର ଅଫିସରେ ବହୁତ ସାରା କାମ ଥିଲା, ସେ ଛୁଟି ଆଣିକି ବି ଆସିପାରିଲେନି। ସେଥିପାଇଁ ବାଧ୍ୟ ହେଇକି ବାପାଙ୍କର ମୋର ଆସିଥିଲୁ। ଦୀର୍ଘ 2 ଘଣ୍ଟା ପରେ ଫାଇନାଲି ଆମେ ଆସିକି ଆମ ଡେଷ୍ଟିନେସନରେ ପହଞ୍ଚି ହିଁ ଯାଇଥିଲୁ। ତାପରେ ମୁଁ ଏଇଠି ରେଡ଼ି ସେଡ଼ି ହେଇକି ବି ଆସି ଯାଇଥିଲି। ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ତ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। Thank you.